ସମସ୍ତେ ଭଲରେ ଥାନ୍ତୁ। ସମସ୍ତେ କେମିତି ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଜମା ଭୁଲିବେନି। ଜୟ ଜଗନ୍ନାଥ ସାଙ୍ଗ। ଆପଣଙ୍କ ସପୋର୍ଟ ମୋର ଟିକେ ନିହାତି ଦରକାର। କମେଣ୍ଟ ମାଧ୍ୟମରେ ଜାଣିବେ କେମିତି କ'ଣ ତ ଜାଣିନି, ଏଡିଟିଂ କରାହେନି, ଟିକେ ଧୀରେ ଧୀରେ ଶିଖୁଛୁ। ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜାଣିବେ କେମିତି କ'ଣ ଏଡିଟିଂ ହେଉଛି, କେମିତି କ'ଣ ଚାଲିଛି ଠିକ୍ ଠାକ୍। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଏ ସାଙ୍ଗ। ଜୟ ଜଗନ୍ନାଥ। ହାय ହ୍ୟାଲୋ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। କେମିତି ସାଙ୍ଗମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଯାହା ହଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ସଦା ସର୍ବଦା ସବୁବେଳେ ଏମିତି ଥାଉ। ଚାଲନ୍ତୁ ସାଙ୍ଗମାନେ, ମାଛ ତରକାରୀ ଗୋଟେ ବନେଇଛି, ଆପଣମାନଙ୍କୁ ଦେଖନ୍ତୁ କେମିତି କ'ଣ ଲାଗିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ମୋ ଚ୍ୟାନେଲ ନାଁ ହେଉଛି ରଞ୍ଜନ। ମୁଁ ଫାଷ୍ଟ ଖୋଲିଛି ଆପଣମାନଙ୍କୁ ଅଣ୍ଡା ଭୁଜିଆ କରୁଛି। କେମିତି କ'ଣ ଦିଶୁଛି ଆପଣମାନେ କହିବେ। ଭଲ ଲାଗିଲା କି ଖରାପ ଲାଗିଲା ଏମିତି ଦେଖନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣ ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ଭିଡ଼ିଓ କହିବେ ଆପଣମାନେ ସେଇ ଭିଡ଼ିଓ ଗୋଟେ ବନେଇବାକୁ ଚେଷ୍ଟା କରିବି। ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। ଏଇଟା ଆମର ଅଣ୍ଡା ଭୁଜିଆ ଚାଲିଛି ବିନା ମସଲାରେ। ଓଡ଼ିଆ ଘରର ଖାଇବା ଆମର ବିନା ମସଲାରେ। କେମିତି କ'ଣ ହେଇଛି ଆପଣମାନଙ୍କୁ କହିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଣ୍ଡା ଭୁଜିଆ ସରିଗଲା, ଚାଲୁ ଆମେ ମାଛ ରୋଷେଇ କରିବା। ମାଛ ତ କଷା ସରିଯାଇଛି। ଆଳୁ ପଇଲା, ଆଳୁ କାଟିକି ରଖିଥିଲି। ତାର ଆଳୁ ଟିକେ ତେଲ ପକାଇ ଭଜା ହେଲା। ଭଜା ହେଲା ପରେ ଏବେ ଆମର କଷା ହେବ। ଏଇ ଭଲରେ ମାଛ ମସଲାଟା, ଛେଚା ମସଲା, ଗ୍ରାଇଣ୍ଡର ଛେଚା ମସଲାଟା ଖାଇବାକୁ ଟିକେ ଭଲ ଲାଗେ ତ, ଗ୍ରାଇଣ୍ଡିଙ୍ଗ ମସଲାଟା ଟିକେ ଭଲ ଲାଗେନି। ଆପଣମାନେ କେମିତି ଲାଗୁଛି କହିବେ ଟିକେ। ଫାଷ୍ଟ ଟାଇମ୍ ରୋଷେଇ କରୁଛି ମୋ ଚ୍ୟାନେଲଟା। କେମିତି କ'ଣ ଲାଗୁଛି ଚ୍ୟାନେଲ ପଇଲାଠୁ ଟିକେ ଆପଣ କମେଣ୍ଟ ମାଧ୍ୟମରେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ନିହାତି ଦରକାର ସାଙ୍ଗମାନେ। କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଆଉ କେଉଁଠୁ ମୋ ଭିଡ଼ିଓ କେଉଁଠି ପହଞ୍ଚିଲାଣି, ଫାଷ୍ଟ ଭିଡ଼ିଓ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଷ୍ଟ ଭିଡ଼ିଓ କେଉଁଠି ପହଞ୍ଚିଲା, ଆମ ଓଡ଼ିଶା ଭିତରେ ଫାଷ୍ଟ କେଉଁଠି ପହଞ୍ଚିଲା ମୋ ଭିଡ଼ିଓଟା, ସେ ନାଁ ଟିକେ କହିଲେ ମୁଁ ସେ ଭାଇଙ୍କ ପାଇଁ ମୋ ଚ୍ୟାନେଲରେ ତାଙ୍କ ନାଁ ମୁଁ ଡିକ୍ଲେୟାର କରିବି। କେଉଁଠୁ ଫାଷ୍ଟ ମୋ ଭିଡ଼ିଓଟା କହିଲା, ମୁଁ ସେଇ ଅନୁସାରେ ଭାଇଙ୍କ ନାଁ କମେଣ୍ଟ ମାଧ୍ୟମରେ କହିଲେ ମୁଁ ମୋ ଭିଡ଼ିଓରେ ମୋ ଭାଇଙ୍କ ନାଁ ଲେଖିକି ମୁଁ ସେୟାର କରିବି। ତାଙ୍କୁ ରୋଷେଇ ସରିଗଲା, ଖିଆ ପିଆ ଆରମ୍ଭ ହେଇଗଲା।